ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ନଦୀରେ ପଥର ପ୍ୟାକିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି ଠିକାଦାର। କଟକ ଅସୁରେଶ୍ୱର ନିକଟସ୍ଥ ଲୁଣା ନଦୀର କୁଳ ଗାଇଁଶାଳ ଏବଂ କେଣ୍ଟାଳ ଏକ ନମ୍ବର ୱାର୍ଡରୁ ଆସିଛି ଏଭଳି ଅଭିଯୋଗ। ନା ଅଛି ସୂଚନା ଫଳକ, ନା କାମ ଉପରେ ଉପସ୍ଥିତ ରହୁଛନ୍ତି ଠିକାଦାର, ନା ବିଭାଗୀୟ ଯନ୍ତ୍ରୀ। ମନମୁଖୀ ଭାବେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଗତ ବର୍ଷ ଏହି ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ପଥର ପ୍ୟାକିଂ ମଧ୍ୟ ହୋଇଥିଲା। ମାତ୍ର ବର୍ଷେ ନ ପୂରଣ ଧୋଇଯାଇଥିଲା ସବୁ ପଥର। ଏବେ ପୁଣି ସମାନ ସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଛି ପଥର ପ୍ୟାକିଂ କାମ, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କାମ ହୋଇଥିଲା ପଥର ଯେଉଁ ଘୋଲା ଦେହରେ ମାଟି ପୁରେଇ ଦେଲେ, ପୁରୁ ମାଟି ପୁରେଇ ତାପରେ ସାରିଦେଲେ। ଆମେ କହିଲୁ ଯେ ଅଛି ମାଟି ଝର ହେଉଛି, ପଥର ପକାନ୍ତୁ ମାଟି ପୁରାନ୍ତୁନି। ସେଗୁଡ଼ୁ ସେ ମାଟିକି ରାତି ରାତି ମାଟି ପୁରେଇ ଛାଇଗଲେ ଗୋଟେ କଥା ମାନିଲେନି। ରୋଡ଼ ସେ ଗୋଟେ ବର୍ଷ ପାଇଲା ଘୋଳା ପଇଲା, ସେ ଘୋଷାଣି ଚାଲିଲା, ହଁ ପୁରା ପଥର ହୋଇଥିଲା, ସେ ବି ଘୋଳା ବି ପୂରଣ ହେଲାନି, ଖାଲ ସେ ଖାଲ ରହିଲା, ବର୍ଷ ପାଣି ପଶି ଖାଇଲା ଆଉ କ'ଣ। ଖାଲି କେଣ୍ଟାଳ ନୁହେଁ, ଲୁଣା ଏମ୍ବାଙ୍କମେଣ୍ଟର ଲେଫ୍ଟ ଆଣ୍ଡ ରାଇଟ୍ ଗତ ଆର୍ଥିକ ବର୍ଷରେ କାମ ନ ହୋଇକି ବିଲ୍ ହୋଇଛି, ଏବଂ ଯେଉଁଠି କାମ ବି ଗତ ବର୍ଷ ହୋଇଥିଲା କେଣ୍ଟାଳର ପର୍ଟିକୁଲାର ସେଇ ପଏଣ୍ଟରେ ହେଉଛି।